ମଣିଷ ଦିନକୁ ଦିନ ବୁଦ୍ଧିମାନ ହେବାକୁ ଲାଗିଛି। ନିଜ କଳେ ବଳେ କୌଶଳେ ଅନେକ ଜିନିଷ ଗଢ଼ୁଛି ଆଉ ଭାଙ୍ଗୁଛି, କିନ୍ତୁ ପ୍ରକୃତି ଆଗରେ ସେ ଏବେ ବି ଛୋଟ ପିମ୍ପୁଡ଼ି ପରି, ଯାହାକୁ ଦଳି ମକଚି ମାରିବାକୁ ତାକୁ ବେଶୀ ସମୟ ଲାଗିବନି। 3 ତାରିଖ ଦିନ 7ଟାରେ ଭିତରେ ଯେତେବେଳେ ଆରମ୍ଭ ହେଲା, ଆରମ୍ଭ ହୋଇକି ଦେଖୁ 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 ଘନଭୂତ ହେଇକି ମାଡ଼ିକି ଆସିଲା। ଆଉ ଆସିଲା ଯେ ମଳି ଗୁଡ଼ାକ ଇଏ ଗୋଟେ ପଟିଆ ଫଟିଆ ଗୁଡ଼ାକ ସବୁ ଆଣି ଘରଦ୍ୱାର ସବୁ ଭର୍ତ୍ତି କରିଦେଲା। ଆଉ ସେ ଘରର ଇତ୍ୟାଦି ଯାହା ସବୁ ଥିଲା ସବୁ ଉଡ଼ିକି ସବୁ ଛିନଛତ୍ର କରିକିରି ମାଡ଼ କରିକି ଛିନଛତ୍ର କରିକି ସବୁ ଭଙ୍ଗା ଭଙ୍ଗି କଲା। ପ୍ରକୃତିଠୁ ମଣିଷର ସୃଷ୍ଟି, ମଣିଷଠୁ ପ୍ରକୃତିର ନୁହେଁ। ପ୍ରକୃତିର କରାଳ ରୂପକୁ କଳନା କରିବା ଅସମ୍ଭବ। ଏହି ଭୟଙ୍କର ରୂପ ଓଡ଼ିଶାର ଲୋକଙ୍କୁ ଏକ ପ୍ରକାର ଭୟଭୀତ କରିଦେଇଛି। ବାତ୍ୟା ଫନି ଓଡ଼ିଶାର କାୟା ଛାୟା ବଦଳାଇ ଦେଇଛି। ପବନ ମାଡ଼ରେ ସ୍ତ୍ରୀ ଯେତେବେଳେ ଘରକୁ ଯାଇଛି କିଛି ଲୁଗାପଟା ଆଣିବା ବୋଲି, ମାନେ ପିଲାଙ୍କୁ ଦେବ ବୋଲି, ସେ ପବନ ତାକୁ ସେ ଘରେ ଚକ୍ରି କରିକିରି ଘରେ କାନ୍ଥ ଦେହରେ ମାଡ଼ କରିକିରି ତଳେ ପକାଇଦେଲା। ମୁଁ ଯେଉଁ ସମୟରେ ଯାଇକି ପହଞ୍ଚିଲି ତାକୁ ଧରିକି ଆଣିବି ବୋଲି, ସେ ପବନ ଅତ୍ୟନ୍ତ ଆମ ଘରଠାରୁ କୋଠାରଟା 8-10 ହାତ ଦୂରରେ ଥାଏ, ସେ ଘର ପାଖକୁ ବି ଆସିପାରିଲୁନୁ। ଯେତେବେଳେ ଆସିଲୁ ଆମ ଦେହରୁ ବି ଲୁଗାପଟା ସେ ପବନ ଏତିକି ଜୋରେ ହେଲା ଯେ ସେ ପବନ ସବୁ ଉଡ଼ି ନେଇ ପଳେଇଲା। ପ୍ରକୃତି ଯେତେବେଳେ ତାଣ୍ଡବ କରେ, ସେଇ ତାଣ୍ଡବରେ ଅନେକ ଆଖିର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଏ। ସୁନ୍ଦର ସ୍ୱପ୍ନକୁ ଧୂଳିସାତ କରିବାକୁ ତାକୁ ବାସ୍ କିଛି ହିଁ ସମୟ ଲାଗେ। ପବନ ବେଗରେ ଦୋହଲେଇ ଦିଏ ଅନେକ ଆଶା ଓ ଆକାଂକ୍ଷା। ଖାଲି ପ୍ରକୃତି ନୁହେଁ, ଫନି ପ୍ରଭାବିତ କରିଛି ସ୍ତ୍ରୀ, ପୁରୁଷ, କିଶୋରୀ ଆଉ ଛୋଟ ଛୋଟ ନିରୀହ ଛୁଆଙ୍କୁ। କେହି ବି ଆମ ଗାଁରେ ତ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ତେଣୁ ଆମକୁ କୌଣସି ସୁବିଧା ବି ଆସିନଥିଲା ଆମେ ଯିବା ପାଇଁ। ତେଣୁ ଆମେ ସମସ୍ତେ ଘରେ ଥିଲୁ। ବାତ୍ୟା ଯେତେବେଳେ 7ଟା 8ଟାରେ ପବନ ଆଉ ବର୍ଷା ଯେତେବେଳେ ଜୋରସେ ଲାଗିକି ରହିଲା, ସେତେବେଳେ ମେମ୍ବରସନ୍ ପ୍ରାୟ 9 ମାସ ତ ମୋର ହୋଇଗଲାଣି। ତେଣୁ ଫନି ସମୟରେ ସେନୁ ଯାଇପାରିନଥିଲୁ। ଘରେ ସେଠୁ ସ୍ୱାମୀ ନଣନ୍ଦମାନେ ସେଇଠୁ ଅନ୍ୟ ଘରକୁ ମୋତେ ଟେକିକି ନେଇକି ଯାଇଥିଲେ। କୁନି କୁନି ଛୁଆଙ୍କ ମନରେ ଏକ କୋକୁଆ ଭୟ ଖେଳାଇ ଦେଇଗଲା ବାତ୍ୟା ଫନି। ଆମ ଗାଁରେ ଫନି ବାତ୍ୟା ହେଇଥିଲା, ଆମ ଘର ଦ୍ୱାର ଭାଙ୍ଗି ଯାଇଥିଲା, ସେଥିଯାକ ଆମେ ଭୋଗ ଘରେ ରହିଥିଲୁ। ମୋ ଖେଳଣା ଭାଙ୍ଗି ଯାଇଥିଲା ସବୁ, ଆଉ ଆମେ ଛାତ ଘରେ ଛୋଟ ଘରେ ସମସ୍ତେ ମିଶି ରହିଥିଲୁ। ଏମିତିକି କିଶୋରୀମାନଙ୍କୁ ଅନେକ ଲୋକଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେଉଁଠି ଲୋକଙ୍କ ଖରାପ ଦୃଷ୍ଟି ତ କେଉଁଠି ସ୍ତ୍ରୀ ଲୋକମାନଙ୍କର ନାହିଁ ନଥିବା ଅସୁବିଧା। ପଞ୍ଚାୟତ ତରଫରୁ ଡାଲି ଚାଉଳ କିଛି ସହଯୋଗ କଲେ, କରିବାରେ ଆମେ ମାଇପି କିଛି ମିଶିକିରି ତାକୁ ରୋଷେଇ କରି ଆମ ଦାଣ୍ଡରେ ମର୍ଦ୍ଦମାନଙ୍କୁ ଆମେ ବି ଡଙ୍କା ବାଲ୍ଟି ଧରି ତାଙ୍କୁ ବାଣ୍ଟିଥିଲୁ। ଆମ ପାଇଁ ବି ଲାଷ୍ଟରେ କିଛି ହୋଇନି। ତ ସେତେବେଳେ ଜୀବନ ଫାଷ୍ଟ ବଞ୍ଚଉଥିଲୁ, ଫାଷ୍ଟ କେମିତି କୁଆଡ଼େ ଧାଇଁକି ଯାଇକି କୁଆଡ଼େ ବଞ୍ଚିଯିବୁ, ତ ପିରିୟଡ଼୍ସ କଥା ଭାବି ପାରୁନଥିଲୁ ନା। ତ କୌଣସି ପ୍ୟାଡ଼୍ ଫ୍ୟାଡ଼୍ ୟୁଜ୍ କରିବାକୁ ନେବାକୁ, କପଡ଼ା ଫପଡ଼ା ନେବା ପାଇଁ କି କୌଣସି ଜିନିଷ କିଛି ବ୍ୟବହାର କରିବା ପାଇଁ, ପିନ୍ଧିବା ପାଇଁ, ଡ୍ରେସ୍ ନେବା ପାଇଁ, ଏସବୁ କଥା ଜମା ବି ଭାବି ବି ନଥିଲୁ। କିନ୍ତୁ ସେହି ସମୟରେ ମୁଁ ପିରିୟଡ଼୍ସ ହେଲି। ପିରିୟଡ଼୍ସ କିନ୍ତୁ ଯେତେବେଳେ ହେଲି କିଛି କପଡ଼ା ନଥାଏ ନା ପିନ୍ଧିବାକୁ, ଡ୍ରେସ୍ ବି ଓଦା ହେଇଯାଇଥିଲା। ସେଇ ଓଦାରେ ହିଁ ମୁଁ ରହିଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ବର୍ଷା ହେଉଥାଏ ନା, ଓଦାରେ ରହିଲି, ବ୍ଲିଡ଼ିଂ ବି ହେଉଥାଏ ଜୋର, କିନ୍ତୁ ଅପରିଷ୍କାର ଲାଗିଲେ ବି କିଛି ନଥାଏ ନା ପିନ୍ଧିବାକୁ। ତାପରେ ସନ୍ଧ୍ୟାବେଳକୁ କିନ୍ତୁ ଜଣଙ୍କ ଛାତ ଘରେ ତାଙ୍କର ଗୋଟେ ଶାଢ଼ୀଟେ ଦେଲେ। ଶାଢ଼ୀ ଦେଲା ପରେ ସେଇ ପଣତ ଚିରିକିରି ହିଁ ମୁଁ କପଡ଼ା କରିକିରି ପିନ୍ଧିଲି। ବେଶୀ କରି ଏଇ ଫୋନି ସାଇକ୍ଲୋନ୍ରେ ଶୋଇବାରେ ବେଶୀ ଅସୁବିଧା ହେଇଥିଲା, ଯେଉଁଥିପାଇଁ ଆମେ ଶୋଇବାର ବାହାନା ନେଇକି ଆଖି ଖୋଲା ରଖିଥିଲୁ। ଏଇଥିପାଇଁ କି ଘର ସମସ୍ତଙ୍କର ପ୍ରାୟ ଭାଙ୍ଗି ଯାଇଥାଏ, ଆଉ ଆମେ କୋଠରେ ଥିଲୁ, ପୁଅ ଝିଅ ସମସ୍ତେ ଏକାଠି ଶୋଇଥିବାରୁ ଆମକୁ କମ୍ଫର୍ଟେବୁଲ୍ ଲାଗୁନଥିଲା, ଯେଉଁଥିପାଇଁ ଆମେ ଚେଇଁକି ହିଁ ରହିଥିଲୁ 4 ଦିନ କାଳ। ବାତ୍ୟା ହେଲା ତ ଆମେ ସ୍କୁଲ ଘରକୁ ପଳେଇଲୁ। ସେଠି ବି ବହୁତ ଲୋକରେ 2-3 ଜଣ ଏମିତି ମାଲ ପିଇକି ଆସି ଘର ବ୍ୟବହାର କରନ୍ତି। ଆମେ ବହୁତ ଅସୁବିଧାରେ ସେଠି ରହୁ। ତାପରେ ଗାଧୁଆ ଗାଧି କରିବାକୁ ଖୋଲା ଜାଗା, ଅସୁବିଧାରେ ତ ଆମେ ରହିଲୁ ସେଠି ପୁରା। ଆଉ ବାତ୍ୟା ଫନିର ସେହି ଭୟଙ୍କର ରୂପ ଚୁରମାର କରିଦେଲା ଅନେକ ଆଖିର ସ୍ୱପ୍ନ, ଭାଙ୍ଗି ରୁଜିଦେଲା ସୁନ୍ଦର ପ୍ରକୃତିକୁ। ଯାହାର ବର୍ଣ୍ଣନା କରିବା ଅସମ୍ଭବ। ଫନି ଛାଡ଼ିଗଲା ପରେ ଛିନ୍ନ ବିଚ୍ଛିନ୍ନ ହୋଇପଡ଼ିଲା ଓଡ଼ିଶା। ଚାରିଆଡ଼େ କ୍ଷୟକ୍ଷତି ଏତେ ମାତ୍ରାରେ ଥିଲା ଯେ ତାହା ଆକଳନ କରିବା ଅସମ୍ଭବ। ପ୍ରକୃତିର ଏହି ଭୟାବହତା ସ୍ପଷ୍ଟ ପ୍ରମାଣ କରୁଛି ଏହାର ଜୀବନ୍ତ କାହାଣୀ। ବାତ୍ୟା ଫନି ଅନେକ କିଛି ଶିଖାଇ ଦେଇଗଲା। ପେଟ ପାଟଣା ପାଇଁ ମୂଲ ଲାଗୁଥିବା ମଣିଷମାନଙ୍କର ସଙ୍ଗୀନ ଅବସ୍ଥା ଏବଂ ଦୁର୍ଦ୍ଦଶାର ସ୍ଥିତିକୁ। ଯେମିତି ସବୁ ଜାଗାରେ ରାଜୁତି କରୁଛି କେବଳ ଦୁର୍ଦ୍ଦଶା ଓ ଦୁସ୍ଥିତି। ମାଟିରେ ମିଶିଛି ଘରଦ୍ୱାର, ଉଜୁଡ଼ି ଯାଇଛି ଜୀବନ ଜୀବିକା। ତଥାପି ମରିନି ଲୋକଙ୍କ ଆଶା, ତଥାପି ଚାଲିଛି ଅହରହ ଚେଷ୍ଟା। ଆଜିର ସୁବିଧାବାଦୀ ଓ ଯାନ୍ତ୍ରିକ ଜୀବନ ବିନା ମଧ୍ୟ ମଣିଷ ବଞ୍ଚିପାରେ, ତାହା ପ୍ରମାଣିତ କରିଦେଲା ବାତ୍ୟା ଫନି। କିନ୍ତୁ ଏବେ ବି ମଣିଷ ଆଗେଇ ଚାଲିଛି ହାତରେ ହାତ ମିଶେଇ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ, ବାସ୍ କେବଳ ଏକ ଦରଦୀ ହାତର ଅପେକ୍ଷାରେ, ଏକ ନୂତନ ଓଡ଼ିଶା ଗଢ଼ିବା ଆଶାରେ।